पूर्वतन जातीय महिला फुटबल खेलाड़ी तनुजा बांकु आज वेदांत एक सहयोगी कंपनी जेएमडी कंपनी रे स्पोर्ट्स कोऑर्डिनेटर भाबे नियुक्ति पत्र प्रदान करा जायछि। जिलापालक कार्यालय रे जिलापाल सरोज कुमार सामल को उपस्थिति रे वेदांत लिमिटेड रे सीईओ छविनाथ सिंह श्रीमती बागकु एही नियुक्ति पत्र प्रदान करिसथि। अतिरिक्त जिलापाल प्रदीप कुमार साहू, जिला क्रीडा अधिकारी सुशील कुमार मिश्रों समेत वेदांत अन्यान्य अधिकारी चंद्रशेखर साहू, सुंदर राज, प्रणय शतपथी और संजीव पटनायक प्रमुख उपस्थिति थिले। ହୁଏତ ତାହା ଯଥେଷ୍ଟ ନଥିଲା। ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଅନୁରୋଧକୁ ରକ୍ଷା କରିଛନ୍ତି। ଯେହେତୁ ଆମ ଅଞ୍ଚଳରେ ବେଦାନ୍ତ ହେଉଛି ସର୍ବବୃହତ ଶିଳ୍ପ, ଆମେ ଆଶା କରିଥିଲୁ ଶ୍ରୀମତୀ ତନେଜା ବ୍ୟାଗ୍ ଭାଗେ ଯିଏ ହେଉଛନ୍ତି କେବଳ ଝାରସୁଗୁଡ଼ାର ଗୌରବ ନୁହନ୍ତି, ସାରା ଓଡ଼ିଶା ଏବଂ ଜାତୀୟ ଦଳରେ ଜାତୀୟ ମହିଳା ଫୁଟବଲ ଦଳକୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ଫ୍ୟାକ୍ଟ୍ରି ଚଲାନେ କେ ସାଥ ସାଥ ସମାଜ କେ ଲିଏ ଓ ସମାଜ କେ ସାଥ ମିଲଜୁଲ କେ କାମ କରନେ କା ଲକ୍ଷ୍ୟ ହେ। ଉସିମେ ଶ୍ରୀମତୀ ତନେଜା ବେଗ କୋ ହମ ଲୋଗୋଁ ନେ ଭିଲେଜ କୋଅର୍ଡିନେଟର ଫର ସ୍ପୋର୍ଟସ ଖେଲକୁଦ କେ ବଢ଼ାଓ କେ ଲିଏ ଲିଆ ହେ ଓର ୟେ ହମାରେ ସିଏସଆର ଡିପାର୍ଟମେଣ୍ଟ କେ ସାଥ ମିଲକେ ଆସପାସ କେ ଗାଁଓ ମେ ଲୋକ ହେ ୟହାଁ କେ ୱହାଁ ପେ ଫୁଟବଲ କି କୋଚିଂ ଔର ଉନକେ ସାଥ ଫର୍ଦର ସ୍ପୋର୍ଟସ ଡେଭଲପମେଣ୍ଟ କେ ଲିଏ ବେଦାନ୍ତ କି ତରଫ ସେ କାମ କରେଙ୍ଗେ। ଝାରସୁଗୁଡ଼ାରୁ କୈବଲ୍ୟ କୁମାର ମିଶ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।